ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଯଥାର୍ଥ। ଜିଲ୍ଲାବାସୀଙ୍କ ଏହି ଆବେଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଦିନକୁ ଦିନ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଅସନ୍ତୋଷର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତରେ। ସକାଳେ ଶହ ଶହ ଲୋକେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ବ୍ଲକ କାର୍ଯ୍ୟାଳୟ। ଏହି ଅବସରରେ ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ବିଶିଷ୍ଟ ନାଟ୍ୟକାର ତଥା ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ବନ୍ତସ୍ଥିତ ଜଳସେଚନ କାର୍ଯ୍ୟାଳୟ ବାହାରି ବଜାର ପରିକ୍ରମା କରିଥିଲା। କ୍ରିୟାନୁଷ୍ଠାନ କମିଟି ବ୍ଲକ ସମ୍ପାଦକ ଭାସ୍କର ଚନ୍ଦ୍ର ପାଢ଼ୀ, ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ରତ୍ନାକର ଦାସ, ନାରାୟଣ ଚନ୍ଦ୍ର ଲେଙ୍କା, ଫକୀରଚରଣ ବିଶ୍ୱାଳ, ମାଧବାନନ୍ଦ ଦାସ, କୈଳାସ ଚନ୍ଦ୍ର ଧଳ, ଦାସରଥୀ ଜେନା, ସୁବୋଧ କୁମାର ସାହୁ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ଆଗାମୀ ଦିନରେ ଯଦି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୁଏ ତେବେ ଭୋଟ ବର୍ଜନ ପରେ ଚରମ ନିଷ୍ପତ୍ତି ନିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି। ହେଇନାହିଁ, ସରକାରଙ୍କର ନିଦ ଭାଙ୍ଗିନି, ସେ ନିଦକୁ ଭାଙ୍ଗି ଦିଆଯିବ। ସମଗ୍ର ଜିଲ୍ଲାବାସୀ ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ଯାଇ ରାଜରାସ୍ତାରେ ଭୁବନେଶ୍ୱରର ବଡ଼ଦାଣ୍ଡରେ ଦରକାର ପଡ଼ିଲେ ଆମରଣ ଅନଶନ କରିବେ। ଜିଲ୍ଲାରୁ ସେହି ପ୍ରକାର ଆନ୍ଦୋଳନ ଆଗାମୀ ଦିନରେ ତିଆରି କରାଯିବ, ସେ ବ୍ୟବସ୍ଥା ମଧ୍ୟ ହେଉଛି। ସରକାର କ'ଣ ପାଇଁ ଭଦ୍ରକବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି ତାଙ୍କ ଦାବି? ସେ କଥାଟା ତ ଆମେ କହିପାରିବୁନି, ସେ କଥାଟା ସିଏ ଜାଣିଥିବେ, କିନ୍ତୁ ଆମେ ଏତିକି ଜାଣିଛୁ ଆମର ଭଦ୍ରକର ଯେଉଁ ଲୋକପ୍ରତିନିଧିମାନେ ରହିଲେ, ବିଶେଷ କରି ବିଧାୟକ ଏବଂ ସାଂସଦ, ସେମାନଙ୍କର ଇଚ୍ଛା ଶକ୍ତି ନାହିଁ ଭଦ୍ରକରେ ଏଇଭଳି ଗୋଟେ ଜରୁରୀ ଆବଶ୍ୟକତା ଥିଲା ଭଳି ଦାବିକୁ ହକ୍ ବୋଲି ଭାବିକି ସରକାରଙ୍କ ପାଖରେ ସିଏ ଯାଇକି ଉପସ୍ଥାପିତ କରିବେ ଏବଂ ସେ ଦାବିକୁ ସଫଳ କରିବେ, ସେହି ପ୍ରକାର ଇଚ୍ଛା ଶକ୍ତି ସେମାନଙ୍କର ନାହିଁ ବୋଲି ଆମେ ଅନୁଭବ କରୁଛୁ। ପଡ଼ୋଶୀ ଜିଲ୍ଲାର ଦୁଇଟି ମେଡିକାଲ କଲେଜ ହେଲେ ଭଦ୍ରକକୁ ନାହିଁ, ସେଇଟା ତ ସବୁଠାରୁ, ସେଇଥିପାଇଁ ତ ଏଇଟା ଆବେଗ ଆଉ ସ୍ୱାଭିମାନର ପ୍ରସଙ୍ଗ ହୋଇଯାଇଛି ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ। ଯେଉଁ ଭଦ୍ରକ ଜିଲ୍ଲା ଯିଏ ଦୁଇଟା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ପୁଣି ନୀଳମଣି ରାଉତରାୟଙ୍କ ପର୍ଯ୍ୟନ୍ତ ଦୁଇଟା ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ଦେଇଛି, ଯେଉଁ ମାଟି ଦେଇଛି, ସେ ମାଟିକୁ ଏହି ପ୍ରକାର ଅବହେଳା ଆମକୁ ବିସ୍ମିତ କରିଛି, ଚକିତ କରିଛି ଏବଂ ଆମ ସ୍ୱାଭିମାନକୁ ପ୍ରବଳ ଆଘାତ ଦେଇଛି। ଭଦ୍ରକ ମାଟି ଅଛି ନିଜର ହକ୍ ପାଇଁ ରହିବ ନା ଆନ୍ଦୋଳନ ଓହରିଯିବ? ନିଶ୍ଚିତ ଭାବରେ ହକ୍ ପାଇଁ ରହିବ, ଆବଶ୍ୟକ ପଡ଼ିଲେ 2024 ସାଧାରଣ ନିର୍ବାଚନରେ ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ ଏହି ପ୍ରକାର ଏକ ସ୍ଲୋଗାନ ସାରା ଜିଲ୍ଲାର ପ୍ରତି ଗଳି କନ୍ଦିରୁ ଆରମ୍ଭ ହେବ। ଶ୍ରୀ କ୍ରିୟାନୁଷ୍ଠାନ କମିଟି ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁମାନେ ଲୋକପ୍ରତିନିଧି MLA MP ଏମାନେ ସବୁ ହେଉଛନ୍ତି, ଲଗାତାର ଭାବରେ ଜନସାଧାରଣ ତାଙ୍କୁ ଭୋଟ ଦେଉଛନ୍ତି, ସେ ତାଙ୍କ ବିଶ୍ୱାସକୁ ଜିତିକି ତାଙ୍କୁ ଠକୁଛନ୍ତି। ସେମାନଙ୍କର ଯେଉଁ ମୂଳ ସମସ୍ୟା ରହିଛି ଏଇଟା ଗୋଟେ ବଡ଼ ଇସ୍ୟୁ, ସ୍ୱାସ୍ଥ୍ୟ ସେବା ଗୋଟେ ବଡ଼ ଇସ୍ୟୁ, ତେଣୁ ସେ ଜିନିଷ ପ୍ରତି ସେମାନେ ଅବହେଳା କରୁଛନ୍ତି, ତାଙ୍କର ଇଚ୍ଛାଶକ୍ତିର ଅଭାବ ଅଛି। ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ହୋଇଗଲା ଭଦ୍ରକ ଜିଲ୍ଲାକୁ ଅବହେଳା କରାଯାଇଛି, ସେଥିପାଇଁ ଆଜି ସାଧାରଣ ଜନତାମାନେ ତାଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେଇଛି ଯେ ଆମ ଭଦ୍ରକ ଜିଲ୍ଲାରେ ଆମର ଗୋଟେ ମେଡିକାଲ ସାଇନ୍ସର ଆବଶ୍ୟକତା ଅଛି। ଏ କଥାକୁ ଯଦି ସେମାନେ ଦୃଷ୍ଟିପାତ କଲେନି, ତେଣୁ ସାଧାରଣ ଜନତା ଆଜି ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ମୋର ବ୍ୟକ୍ତିଗତ ମତ କ'ଣ, ସମସ୍ତଙ୍କ ଯାହା ବି ଆମେ ସବୁ ଏଥିରେ ସହଯୋଗ କରିଛୁ, ଯଦି ଏ କଥା ରାଜନୈତିକ ଦଳ ବା ସରକାର ଯଦି ଦୃଷ୍ଟିପାତ ନ କରନ୍ତି, ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ ଏଇ ଇସ୍ୟୁ ପାଇଁ। ତେଣୁ ଆମର ବଡ଼ ସମସ୍ୟା ଏଇଟା, ଏ ସମସ୍ୟା ପ୍ରତି ସେମାନେ ଯତ୍ନବାନ ହୁଅନ୍ତୁ, ସାଧାରଣ ଜନତାର ମନ କଥା ବୁଝନ୍ତୁ, ଭଦ୍ରକ ଜିଲ୍ଲାର ସ୍ୱାଭିମାନ ସମ୍ମାନ ଆଉ ଆବଶ୍ୟକତାକୁ ପୂରା କରନ୍ତୁ। ଏ ଆନ୍ଦୋଳନ ସମସ୍ତେ ଉପଲବ୍ଧି କରିଛନ୍ତି, ଏହା ଏକ ନ୍ୟାର୍ଯ୍ୟ ଆନ୍ଦୋଳନ ଏବଂ ନ୍ୟାର୍ଯ୍ୟ ଦାବି ରଖି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ ଭଦ୍ରକ କଲେଜ, ଯେଉଁ ଭଦ୍ରକରେ ଯେଉଁ ମେଡ଼ିକାଲ କଲେଜ କରିବାର ଅଭିପ୍ରାୟ ଯେ ଆମର ନେତୃତ୍ୱମାନଙ୍କର ନାହିଁ ବୋଲି ଜନସାଧାରଣ ଉପଲବ୍ଧି କରୁଛନ୍ତି, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନ ପନ୍ଥାକୁ ଅବଲମ୍ବନ କରିଛନ୍ତି। ଆଉ ଭଦ୍ରକ ଓଡ଼ିଶାର ଆଉଟ ପେସେଣ୍ଟ 4 ନମ୍ବରର ଥିଲା ବେଳେ ତାକୁ ନେଗ୍ଲେକ୍ଟ କରାଯାଇଛି, ଏକୁ ଭଦ୍ରକବାସୀ କସ୍ମିନ୍ କାଳେ ବରଦାସ୍ତ କରିପାରିବେ ନାହିଁ। ଏ ପାଇଁ ସଂଗ୍ରାମ ଗାନ୍ଧୀଜୀଙ୍କ ଡାକରାରେ ଯେପରି ଜେଲ୍ ଭର ଆନ୍ଦୋଳନ କରିଥିଲେ,
ଆମର ଏଇ ଭାରତର ଅଧିବାସୀମାନେ ସେହିପରି ଆଜି କ୍ରିୟାନୁଷ୍ଠାନ କମିଟି ଯେଉଁ ଭଦ୍ରକ କଲେଜ କ୍ରିୟାନୁଷ୍ଠାନ କମିଟି ଡାକରାରେ ଦରକାର ପଡ଼ିଲେ ଜନସାଧାରଣ ଜେଲ୍ ଭର ଆନ୍ଦୋଳନ କରିବେ। ब्यूरो रिपोर्ट, रियो न्यूज़।